ନମସ୍କାର, ଖବର 24 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଶୁଭେନ୍ଦ୍ର। ଆସନ୍ତୁ ଦେଖିବା ଜିଲ୍ଲା ଖବରରେ ଆଜିର ଜଗତସିଂହପୁର ଜିଲ୍ଲାର କିଛି ପ୍ରମୁଖ ଖବରରେ। ଆଜିର ମୁଖ୍ୟ ଖବରରେ ଅରେଞ୍ଜ ଜୋନ୍କୁ ଆସିଲା ଗ୍ରୀନ୍ ଜୋନ୍ରେ ଥିବା ଜଗତସିଂହପୁର ଜିଲ୍ଲା। 4 ଜଣ କରୋନା ପଜିଟିଭ୍ ବାହାରିଲା ପରେ ଜିଲ୍ଲାକୁ ଅରେଞ୍ଜ ଜୋନ୍ ଭାବେ ଘୋଷିତ କରାଯାଇଛି। ଆରମ୍ଭ ହୋଇଯାଇଛି ପ୍ରଶାସନିକ ତତ୍ପରତା। ଅସମ୍ପୂର୍ଣ୍ଣ ରହିଥିବା କ୍ୱାରେଣ୍ଟାଇନ୍ ହଲ୍ର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହେବା ପାଇଁ ଉଦ୍ୟମ କରାଯାଇଛି। କ୍ୱାରେଣ୍ଟାଇନ୍ ହଲ୍ର ସ୍ଥିତି ପରଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଟିମ୍। ଶେଷରେ ଦେଖିବା କିଛି ଭଲ ଖବର, ରକ୍ତଦାନ ମହାପୁଣ୍ୟ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଗ୍ରୀନ୍ ଜୋନ୍ରେ ଥିବା ଜଗତସିଂହପୁର ଜିଲ୍ଲା ଅରେଞ୍ଜ ଜୋନ୍କୁ ପ୍ରବେଶ କରିଛି। ଗ୍ରୀନ୍ ଜୋନ୍ ଯୋଗୁଁ କୋହଳ ହୋଇଥିବା ସବୁ କଟକଣା ଆଉ ଥରେ ଲାଗୁ ହୋଇଯିବ ବୋଲି ଆଶଙ୍କା କରାଯାଇଛି। ଜିଲ୍ଲାରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନିକ ସ୍ତରରେ ଦେଖାଯାଇଛି ତତ୍ପରତା। ପ୍ରବାସୀ ଓଡ଼ିଆଙ୍କ ରକ୍ତ ନମୁନା ପରୀକ୍ଷା ହେବା ପରେ ଯଦି ରକ୍ତ ନମୁନାରେ ନେଗେଟିଭ୍ ଆସେ, ତାହେଲେ ସେମାନେ ଓଡ଼ିଶାକୁ ପ୍ରବେଶ କରିବେ ବୋଲି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କ୍ୱାରେଣ୍ଟାଇନ୍ ହଲ୍ରେ ଥିବା ଗାଧୁଆ ଘର, ଲାଟ୍ରିନ୍ ଘରକୁ ଯୁଦ୍ଧକାଳୀନ ଭିତ୍ତିରେ ଶେଷ କରାଯିବା ପାଇଁ ଉଦ୍ୟମ କରାଯାଇଛି। ତତ୍ସହିତ କେଉଁଠି ବେଡ୍ ଏବଂ ଆବଶ୍ୟକ ସାମଗ୍ରୀକୁ ସେ ଯଥାଶୀଘ୍ର ପହଞ୍ଚାଇବା ପାଇଁ ପ୍ରଶାସନିକ ତରଫରୁ ତତ୍ପରତା ଆରମ୍ଭ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ଥିବା ଏମ୍ଏସ୍ ଏକାଡେମୀ ପରିସରର ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ସ୍ଥିତି ପରଖି ବୁଝିଛନ୍ତି ସ୍ୱାସ୍ଥ୍ୟ ବିଭାଗର ପରୀକ୍ଷଣ ଟିମ୍। କୋଭିଡ଼ ପାଇଁ ଆମର କ୍ୱାରେଣ୍ଟାଇନ୍ ହଲ୍ ପୁରା ସରିଗଲାଣି, କାମ ସରିଗଲାଣି ଏବଂ ବେଡ଼୍ ଫେଡ଼୍ ସବୁ ପଡ଼ିସାରିଲାଣି। ଆମର ଯାହା ପିଲାଙ୍କର ଯେଉଁ ସବୁ ଆସବାବପତ୍ର ଦରକାର, ସେଗୁଡ଼ା ସବୁ କିଣାକିଣି ବି ସରିଲାଣି। ସରକାର ଯାହା କହୁଛନ୍ତି, ଆମେ ସେଇ ଅନୁସାରେ ମାନିକି ତାଙ୍କ ଇଏରେ ଆମେ ଚାଲୁଛୁ। ଯେଉଁଟା ସୁରକ୍ଷିତ ରହିବେ, ଯେଉଁ କ୍ୱାରେଣ୍ଟାଇନ୍ରେ ଯେଉଁମାନେ ରହିବେ, ସେଥିପାଇଁ ଆମେ ସୁଭାଷ ଗଛାୟତ, ମୁଁ ଏରସମା ବ୍ଲକର ବିଜୁ ଜନତା ଦଳର ସଭାପତି ତଥା ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କର ପ୍ରତିନିଧି ମଧ୍ୟ ଅଛି। କରୋନା ମୁକାବିଲା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପମାନ ନେଇଛନ୍ତି ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସିଏ ମଧ୍ୟ ଯେଉଁ ପଦକ୍ଷେପ ଭାରତବର୍ଷର ଜନସାଧାରଣଙ୍କ ପାଇଁ ନେଇଛନ୍ତି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ସର୍ବୋପରି ଆମର ଯେ ବିଧାୟକ ଅଛନ୍ତି, ମାନ୍ୟବର ଓଡ଼ିଶାର ଜଳସେଚନ, ସୂଚନା ଲୋକ ସମ୍ପର୍କ ବିଭାଗର ମନ୍ତ୍ରୀ, ସମସ୍ତେ ଆମ ସହିତ ହାତକୁ ହାତ ମିଳେଇ କେମିତି ଏ କରୋନା ଯୁଦ୍ଧରେ ଆମେ ସମସ୍ତେ ବିଜୟୀ ହେବା, ସେ ଚେଷ୍ଟାରେ ଆମେ ସମସ୍ତେ ଅଛୁ। ମୁଁ ଡକ୍ଟର ତାରାପଦ ନାୟକ। ସମସ୍ୟା ବିଶେଷ କିଛି ନାହିଁ। ଆପଣଙ୍କର କେତେଟା ଜାଗାରେ ଆରେଞ୍ଜମେଣ୍ଟ ଟିକେ ପ୍ରୋବ୍ଲେମ୍ ଅଛି। ଆମେ କହି ଆସିଛୁ, ସେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, 2-3 ଦିନରେ ତାକୁ ଆରେଞ୍ଜ କରିଦେବେ। ମାନେ ଆରେଞ୍ଜ ଅସୁବିଧା ମାନେ ସଫାସୁତୁରା କରିନାହାନ୍ତି, ସେ ଡିଷ୍ଟାନ୍ସ ପୁରା ଲଗେଇ ଦେଇଛନ୍ତି, ଗଦେଇ ଦେଇଛନ୍ତି ଗୋଟେ ଗୋଟେ ବେଡ଼୍, ଆଉ ମାସ୍କ ୟୁଜ୍ କରୁନାହାନ୍ତି। ଆପଣଙ୍କର ପ୍ରୋବ୍ଲେମ୍ ହେଉଛି ମାସ୍କ କେହି ୟୁଜ୍ କରୁନାହାନ୍ତି, ସେଇଟା ଭାରି ପ୍ରୋବ୍ଲେମ୍। ଛୋଟ ଛୋଟ ଜିନିଷ, କିନ୍ତୁ କେହି ଗୁରୁତ୍ୱ ଦେଉନାହାନ୍ତି। କିଏ ଜଣେ ଆସିଗଲେ ସମସ୍ତେ ଆଫେକ୍ଟ ହେବେ ନା। ଆମ ସମାଜରେ ଏମିତି କିଛି ବ୍ୟକ୍ତିତ୍ୱ ବା ଅନୁଷ୍ଠାନ ଥାନ୍ତି ଯେ କି ସମାଜ ପାଇଁ କିଛି ଭଲ କାମ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥାନ୍ତି। ସେହିଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଆଦିତ୍ୟ ପ୍ରସନ୍ନ ମହାନ୍ତି, ଯିଏକି ସ୍ୱାସ୍ଥ୍ୟସେବୀ ସଂଗଠନ ଉଦ୍ଧାର ଫାଉଣ୍ଡେସନ ମାଧ୍ୟମରେ ବିଭିନ୍ନ ଅସହାୟ ବ୍ୟକ୍ତିଙ୍କୁ ସହଯୋଗର ହାତ ବଢ଼ାଇ ଚାଲିଛନ୍ତି। କରୋନା ଭଳି ଏକ ବିପଦପୂର୍ଣ୍ଣ ସମୟରେ ମଧ୍ୟ ନିଜେ ନିଜର ରକ୍ତଦାନ କରି ଅନ୍ୟଙ୍କ ଜୀବନ ବଞ୍ଚାଇବା ପାଇଁ କରିଥିବା ପ୍ରଚେଷ୍ଟାକୁ ଆମେ ସାଧୁବାଦ ଜଣାଉଛୁ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ହରିପୁର ଗ୍ରାମର ଅକ୍ଷୟ ଖୁଣ୍ଟିଆ ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇ ଆଚାର୍ଯ୍ୟ ହରିହର ଆଞ୍ଚଳିକ ସେବା କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ରକ୍ତଜନିତ ଅଭାବ ହେତୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସହଯୋଗର ହାତ ବଢ଼ାଇଛନ୍ତି ଆଦିତ୍ୟ। ନିଜର ରକ୍ତଦାନ କରି ସମ୍ପୃକ୍ତ ରୋଗୀର ରକ୍ତ ଅଭାବ ଦୂର କରିବା ସହ ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରିଛନ୍ତି, ଯାହାଦ୍ୱାରା ନିଜ ଅଞ୍ଚଳରେ ପ୍ରଶଂସାର ପାତ୍ର ମଧ୍ୟ ପାଲଟିଛନ୍ତି। ଆଜି ପାଇଁ ଜିଲ୍ଲା ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତା ଏପିସୋଡ଼ରେ। ନମସ୍କାର।